Hello everyone, welcome to e Shiksha. ଆଜି ଆମେ ଡିସ୍କସ୍ କରିବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପାର୍ଟ 2, ଯାହାକି ରହିବ ଏକ୍ସପ୍ଲାନେସନ୍। ତ let's start. All things bright and beautiful, ଏହାର କବି ହେଉଛନ୍ତି ସି ଏଫ୍ ଆଲେକ୍ଜାଣ୍ଡାର। ତ ଷ୍ଟାର୍ଟ କରିବା ଫାର୍ଷ୍ଟ ଷ୍ଟାଞ୍ଜାରୁ। All things bright and beautiful, ସବୁ ଜିନିଷ ଉଜ୍ଜ୍ୱଳ ଏବଂ ସୁନ୍ଦର। All creatures great and small, ସବୁ ପ୍ରାଣୀ ବଡ଼ ଏବଂ ଛୋଟ। All things wise and wonderful, ସବୁ ଜିନିଷ ବିଜ୍ଞ ଏବଂ ସୁନ୍ଦର, ବିସ୍ମୟକର। The Lord God made them all, ଭଗବାନ ସମସ୍ତଙ୍କୁ ତିଆରି କରିଛନ୍ତି। ଏହାର ସାରାଂଶ ହେଲା, ପ୍ରଥମ ପଦ୍ୟରେ କବି ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ଉଜ୍ଜ୍ୱଳ ଏବଂ ସୌନ୍ଦର୍ଯ୍ୟମୟ, ବିଶାଳ ଏବଂ କ୍ଷୁଦ୍ର, ବିଜ୍ଞ ଏବଂ ବିସ୍ମୟକର ବସ୍ତୁ ଓ ଜୀବଗୁଡ଼ିକ ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ସମସ୍ତର ସ୍ରଷ୍ଟା ହେଉଛନ୍ତି ଭଗବାନ। ତାପରେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। Each little flower that opens, each little bird that sings, he made their glowing colours, he made their tiny wings. Each little flower, ପ୍ରତ୍ୟେକ ଛୋଟ ଫୁଲ, that opens, opens means ପ୍ରସ୍ଫୁଟିତ ହେବା। ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ ଛୋଟ ପକ୍ଷୀ, that ସିଙ୍ଗସ୍, ଯେଉଁମାନେ କି ଗୀତ ଗାଆନ୍ତି ବା ରାବ କରନ୍ତି। He made their glowing colours, he means ହେଉଛି ଲର୍ଡ଼ ଗଡ୍, ମେଡ୍ ମାନେ ହେଉଛି ତିଆରି କରିବା, there glowing colours, ତାଙ୍କର ଉଜ୍ଜ୍ୱଳ ରଙ୍ଗ। He made their tiny wings, he made their tiny wings, tiny wings ମାନେ ଛୋଟ ଡେଣା। ହି ମେଡ୍ there, ହି ମାନେ ଲର୍ଡ଼ ଗଡ୍। ଦ୍ୱିତୀୟ ପଦରେ କବି ଫୁଲ ଏବଂ ପକ୍ଷୀମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରତିଟି ପ୍ରସ୍ଫୁଟିତ ପୁଷ୍ପକୁ ସେ ଦେଇଛନ୍ତି ଉଜ୍ଜ୍ୱଳ ରଙ୍ଗ। ସୁମଧୁର କଣ୍ଠରେ ରାବ କରୁଥିବା ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ସେ ଦେଇଛନ୍ତି କ୍ଷୁଦ୍ର ସୁନ୍ଦର ଡେଣା। ତାପରେ ଯିବା ଥାର୍ଡ଼ ଷ୍ଟାଞ୍ଜାକୁ। The purple headed mountain, the river running by, the sunset and the morning that brightens up the sky. The purple headed mountain, ନୀଳ ଲୋହିତ ଶୀର୍ଷ ଥିବା ପାହାଡ଼, mountain. The river running by, ନଦୀଟି ପ୍ରବାହମାନ ହେଉଥିବା ବା ବୋହି ଯାଉଥିବା। The sunset and the morning, the sunset means ସୂର୍ଯ୍ୟାସ୍ତ ଏବଂ ଦ ମର୍ଣ୍ଣିଂ ମିନ୍ସ ସକାଳ। That brightens up the sky, ତାହା ଉଜ୍ଜ୍ୱଳ କରିଥାଏ କାହାକୁ? ସ୍କାଏକୁ। ତୃତୀୟ ପଦରେ କବି ସୂର୍ଯ୍ୟାସ୍ତ ଓ ପ୍ରାତଃକାଳୀନ ପର୍ବତକୁ ନୀଳଲୋହିତ ବର୍ଣ୍ଣରଞ୍ଜିତ ମସ୍ତକଧାରୀ ବୋଲି ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟାସ୍ତ ସମୟରେ ଅସ୍ତଗାମୀ ସୂର୍ଯ୍ୟର ନୀଳଲୋହିତ ରଶ୍ମି ପାହାଡ଼ ଉପରେ ପଡ଼ି ତାହାକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାଏ। ପ୍ରାତଃକାଳରେ ମଧ୍ୟ ସେହି ଏକା କଥା ଘଟିଥାଏ। ପାହାଡ଼ର ପାଦଦେଶରେ ପ୍ରବାହମାନ ନଦୀର ଜଳ ମଧ୍ୟ ଉଦିତ ଏବଂ ଅସ୍ତଗାମୀ ସୂର୍ଯ୍ୟ ରଶ୍ମିରେ ଉଜ୍ଜ୍ୱଳିତ ହୁଏ, ତାହା ମଧ୍ୟ ଆକାଶକୁ ଉଜ୍ଜ୍ୱଳିତ କରିଥାଏ। ଏ ସମସ୍ତ ସୌନ୍ଦର୍ଯ୍ୟମୟ ଏବଂ ଉଜ୍ଜ୍ୱଳ ବସ୍ତୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର ବା ଲର୍ଡ଼ ଗଡ୍। ତାପରେ ଯିବା ନେକ୍ସଟ ଷ୍ଟାଞ୍ଜାକୁ। ନେକ୍ସଟ ହେଲା fourth stanza. The cold wind in the winter, the pleasant summer sun, the ripe fruit in the garden, he made them every one. The cold wind in the winter, the cold wind ଥଣ୍ଡା ପବନ, ଇନ୍ the winter ଶୀତ ଦିନେ, ଦ ପ୍ଲିଜାଣ୍ଟ ସମର ସନ୍ ଆନନ୍ଦ ଦେଉଥିବା ଗ୍ରୀଷ୍ମର ସୂର୍ଯ୍ୟ, ଦ ରାଇପ୍ ଫ୍ରୁଟ୍ ପାଚିଲା ଫଳ, ଇନ୍ the garden ବଗିଚାରେ, he made them every one ସେ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। ଚତୁର୍ଥ ପଦରେ କବି କହିଛନ୍ତି ଯେ ଈଶ୍ୱର ଶୀତଦିନେ ପ୍ରବାହିତ ହେଉଥିବା ଥଣ୍ଡା ପବନ ଏବଂ ଆନନ୍ଦଦାୟୀ ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି। ସେ ମଧ୍ୟ ବଗିଚାରେ ଥିବା ପାଚିଲା ଫଳର ନିର୍ମାତା। ସେ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। ନେକ୍ସଟ ଦେଖିବା fifth stanza. The tall trees in the green wood, the meadows where we play, the rushes by the water, we gather every day. The tall trees, ଉଚ୍ଚ ଗଛ ଗୁଡ଼ାକ, ଇନ୍ the green Wood, ସବୁଜ ବଣରେ, ଦ ମିଡୋସ୍, ଖୋଲା ଘାସ ପଡ଼ିଆ, ହ୍ୱେର୍ we play, ଯେଉଁଠାରେ କି ଆମେ ଖେଲୁଁ, ଦ ରସେସ୍, ନଲତୃଣ ଗୁଡ଼ାକ, ବାୟ ଦ ୱାଟର୍, ଜଳାଶୟ ପାର୍ଶ୍ୱରେ, we gather every day, ସେଗୁଡ଼ାକୁ ଆମେ ସଂଗ୍ରହ କରୁଁ। ଫିଫ୍ଥ ନମ୍ବର ଷ୍ଟାଞ୍ଜାର ଅର୍ଥ ହେଲା କବି ସବୁଜ ବଣ ଏବଂ ଘନ ତୃଣଭୂମି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସବୁଜ ବଣରେ ଜଣେ ବିଶାଳକାୟ ଉଚ୍ଚା ଗଛମାନଙ୍କ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବ। ସବୁଜ ଜଙ୍ଗଲର ବିଭିନ୍ନ ପ୍ରକାରର ଡେଙ୍ଗା ଗଛଗୁଡ଼ିକ ସେମାନଙ୍କ ସବୁଜ ପତ୍ର ଦ୍ୱାରା ଦର୍ଶନୀୟ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟପଟ କରିଥାନ୍ତି। ସେଠାରେ ମଧ୍ୟ ଆମେ ଖେଲାଖେଲି କରୁଥିବା ଘନ ତୃଣଭୂମିମାନ ଅଛି। ଘନ ତୃଣଭୂମି ସବୁଜ ଘାସପୂର୍ଣ୍ଣ ଏକ ଖୋଲା ଅଞ୍ଚଳ, ଯାହା ଖେଲାଖେଲି ନିମନ୍ତେ ଏକ ଆଦର୍ଶ ସ୍ଥାନ ଅଟେ। ପ୍ରତ୍ୟେକ ଜଳାଶୟ ପାର୍ଶ୍ୱରେ ବଢ଼ିଥିବା ତୃଣଗୁଡ଼ିକୁ ସଂଗ୍ରହ କରିବାରେ ଆଗ୍ରହ ପ୍ରକାଶ କରିଥାନ୍ତି। ଏହାପରେ ଦେଖିବା ଲାଷ୍ଟ ଷ୍ଟାଞ୍ଜା ବା sixth stanza. He gave us eyes to see them and lips that we might tell how great is God Almighty who has made all things well. ଏହି ଷ୍ଟାଞ୍ଜାରେ ଲେଖା ହେଇଛି ହି ଗେଭ୍ ଅସ୍, ସେ ଆମକୁ ଦେଇଛନ୍ତି, ଆଏଜ୍ ଟୁ ସି ଦେମ୍, ସେଗୁଡ଼ିକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି, ଆଣ୍ଡ ଲିପ୍ସ ଏବଂ ଓଠ ବା ମୁହଁ, that we might tail, ଯେଉଁଟାରେ କି ଆମେ କହିପାରିବା, how great is God Almighty, କେତେ ମହାନ ସେ ଗଡ୍ ଅଲମାଇଟି, ସେ ଈଶ୍ୱର, who has made all things well, ଯେଉଁଟାକି ସେମାନେ ସବୁ ତିଆରି କରିଛନ୍ତି, ଈଶ୍ୱର ଏସବୁ ତିଆରି କରିଛନ୍ତି, ସେ କେତେ ମହାନ। ଏହାର ଯଥାର୍ଥ ଅର୍ଥ ହେଲା ଈଶ୍ୱର ଆମକୁ ଦେଇଥିବା ଆଖି ଓ ଓଷ୍ଠର ଗୁରୁତ୍ୱ କଥା କବି ବର୍ଣ୍ଣନା କରିଛନ୍ତି। ସେ ମଧ୍ୟ ସମସ୍ତ ଜିନିଷକୁ ସୁଚାରୁ ରୂପେ ନିର୍ମାଣ କରିଥିବା ସେହି ଈଶ୍ୱରଙ୍କ ମହାନତାକୁ ବର୍ଣ୍ଣନା କରିଛନ୍ତି। ଈଶ୍ୱର ଆମକୁ ଆଖି ଦେଇଛନ୍ତି, ତାଙ୍କ ଦ୍ୱାରା ନିର୍ମିତ ସମସ୍ତ ଉଜ୍ଜ୍ୱଳ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁକୁ ଦେଖିବା ପାଇଁ। ସେହିପରି ସେ ଆମକୁ ଓଷ୍ଠ ଦେଇଛନ୍ତି, ଯେପରି ଆମେ ତାଙ୍କ ସୃଷ୍ଟି ବିଷୟରେ କହିବା ବା ଆଲୋଚନା କରିପାରିବା। ଯେଉଁ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ଉଜ୍ଜ୍ୱଳ ଓ ସୌନ୍ଦର୍ଯ୍ୟମୟ, ବିଶାଳ ଏବଂ କ୍ଷୁଦ୍ର ଏବଂ ବିଜ୍ଞ ଓ ବିସ୍ମୟକର କରିଛନ୍ତି, ବାସ୍ତବରେ ସେ ମହାନ ଅଟନ୍ତି।